ଚାକିରି ଛାଡ଼ି ଘୁଷୁରୀ ଚାଷ କରି ସଫଳ ହୋଇଛନ୍ତି ମାହାଙ୍ଗା ବ୍ଲକ ଉମର ପଞ୍ଚାୟତ ନିକଟ ଗାଁର ପ୍ରବୀର ମହାପାତ୍ର। 20 କୋଠରୀ ବିଶିଷ୍ଟ 7000 ସ୍କୋୟାର ଫୁଟ୍ ପରିବ୍ୟାପ୍ତ ସ୍ଥାନରେ ବନାଇଛନ୍ତି ଘୁଷୁରୀ ଫାର୍ମ। ଫାର୍ମରେ 1000 ଅଧିକ ଘୁଷୁରୀ ଥିବାବେଳେ ସେଥିମଧ୍ୟରୁ ଶତାଧିକ ଶାବକ ମଧ୍ୟ ଅଛନ୍ତି। ଘୁଷୁରୀ ଫାର୍ମ କରି ସ୍ୱାବଲମ୍ବୀ ହେବା ସହ 3ରୁ ଉର୍ଦ୍ଧ୍ୱ ଶ୍ରମିକକୁ ଦେଇଛନ୍ତି କର୍ମସଂସ୍ଥାନ। ଅଦମ୍ୟ ଇଚ୍ଛାଶକ୍ତି ଓ ଅଧି ବ୍ୟବସାୟ ତାଙ୍କୁ ଏହି ସଫଳତା ଦେଇଛନ୍ତି ବୋଲି କହିଛନ୍ତି ପ୍ରବୀର। ଜବ୍ କରୁଥିଲି ଆଉଟ୍ ଅଫ୍ କଣ୍ଟ୍ରିରେ, ମୋ ସାଙ୍ଗ ଜଣେ ଇଟାଲିଆନ୍ ଥିଲା, ସିଏ ମୋତେ ଆଇଡ଼ିଆ ଦେଇଥିଲା ଯେ କେମିତି ଘୁଷୁରୀ ଫାର୍ମ କଲେ ତା'ର ଫାଇଦା କ'ଣ, କେମିତି କ'ଣ ହେବ, ଏସବୁ ବିଷୟରେ ସେ ନଲେଜ୍ ଦେଇଥିଲା। ଆଉ ତା'ପରେ ମୋର ଶାରୀରିକ କିଛି ତ୍ରୁଟି ଥିବାରୁ ମୁଁ ଜବ୍ ଛାଡ଼ିଲି। ଆସି ଗାଁରେ ବେକାରୀ ବସିବା ଅପେକ୍ଷା ମୁଁ ମୋ ସେଇ ସାଙ୍ଗ ସହିତ କଣ୍ଟାକ୍ଟ କରି ତା'ର ଆଡ଼ଭାଇସ୍ରେ ମୁଁ ମୋର ଘୁଷୁରୀ ଫାର୍ମ ଚାଲୁ କଲି। ବର୍ତ୍ତମାନ 1000 ପ୍ଲସ୍ ଅଛନ୍ତି, ଛୋଟ ବଡ଼ ମିଶାଇ ଖାଇବାକୁ ଦିଆହେଉଛି ସକାଳେ ଆଉ ସନ୍ଧ୍ୟାବେଳେ। ନାଇଁ ଆଗରୁ ସେ ଶୀତ ଦିନେ କ'ଣ ଖରାଦିନେ କ'ଣ ସଦାବେଳେ ଧୂଆଁ ହେଉଛି ଘର। ମେଡ଼ିସିନ୍ ଦିଆହେଉଛି, ମେଡ଼ିସିନ୍ ଇଞ୍ଜେକ୍ସନ୍ ସବୁ ଦିଆହେଉଛନ୍ତି। ଆମେ ବି ସେ ଦେଉଛୁ ଇଞ୍ଜେକ୍ସନ୍, ମାଲିକ ବି ସେ ଆସିକିନା ସାହାଯ୍ୟ ଦେଉଛନ୍ତି। ଆସାମ, ମଣିପୁର, ନାଗାଲାଣ୍ଡକୁ ଧଳା ଘୁଷୁରୀ ପଠାଉଛନ୍ତି ପ୍ରବୀର। ଲାଭଜନକ ଚାଷ ହୋଇଥିବାରୁ ପ୍ରବୀର ବେଶ ଭଲ ଦୁଇ ପଇସା ରୋଜଗାର କରିବା ସହ ଅନ୍ୟ ଶ୍ରମିକଙ୍କୁ ମଧ୍ୟ ଭଲ ବେତନ ମଧ୍ୟ ଦେଇପାରୁଛନ୍ତି। ଘୁଷୁରୀ ଫାର୍ମ ସହିତ ପ୍ରବୀର କୁକୁଡ଼ା ଫାର୍ମରେ 3000 ଉର୍ଦ୍ଧ୍ୱ କୁକୁଡ଼ା ରଖିଛନ୍ତି। ଘୁଷୁରୀ ଫାର୍ମ କରିଛନ୍ତି, କୁକୁଡ଼ା ଫାର୍ମ ମଧ୍ୟ କରିଛନ୍ତି, ଆଉ ନିଜେ ମଧ୍ୟ ସେ ଘୁଷୁରୀ ଫାର୍ମ କୁକୁଡ଼ା ଫାର୍ମରେ ଖଟୁଛନ୍ତି ସକାଳୁ ସନ୍ଧ୍ୟା ଯାଏଁକେ। ଆଉ ତା ସାଙ୍ଗରେ 3 ଲୋକ ପରିବାର ତାଙ୍କ ସାଙ୍ଗରେ କାମ କରୁଛନ୍ତି, ଆଉ ସେ ନିଜେ କିଛି ପଇସା ରୋଜଗାର କରିବା ସହିତ 3 ପରିବାରକୁ ମଧ୍ୟ କିଛି ରୋଜଗାର ଦେଇପାରୁଛନ୍ତି। ଆଉ ଏ ଜାଗାରେ କିଛି ନଥିଲା, ବଣ ଜଙ୍ଗଲ ରାସ୍ତା କର ଥିଲା, ତାଙ୍କ ସେ ଜାଗାରେ ଜମି କିଣି ଏ ଫାର୍ମ କରିଛନ୍ତି। ନାଇଁ ଏଇଟା ଏଠି ଭଲ ଲାଗୁଛି, କିଛି ଅସୁବିଧା ନାହିଁ, ଗ୍ୟାସ୍ ନାହିଁ, ଫ୍ୟାସ୍ ନାହିଁ, କିଛି ନାହିଁ। ବର୍ତ୍ତମାନ ସମୟରେ ଯୁବବର୍ଗ ଚାକିରି କରିବାକୁ ଚାହୁଁଥିବା ବେଳେ ଘୁଷୁରୀ ଫାର୍ମ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ବନିଛନ୍ତି ଚାକିରି ଛାଡ଼ି ଘୁଷୁରୀ ଫାର୍ମ କରିଥିବା ଏହି ଯୁବକ। ନିଜେ ସ୍ୱାବଲମ୍ବୀ ହୋଇଛନ୍ତି ଏବଂ ଆଉ କିଛି ଯୁବକ ମଧ୍ୟ ସ୍ୱାବଲମ୍ବୀ କରିଛନ୍ତି, ଏବଂ ଯିଏ ବାର୍ତ୍ତା ଦେଇଛନ୍ତି ଯେଉଁ ଯୁବକମାନେ ବେକାର ହୋଇକି ବୁଲୁଛନ୍ତି ସେ ମଧ୍ୟ କିଛି ନିଜେ କେଉଁଠି ଚାକିରି ପଛରେ ନ ଗୋଡ଼େଇକି ନିଜେ ମଧ୍ୟ ଏ ଘୁଷୁରୀ ଫାର୍ମ କରିକି 2 ପଇସା ରୋଜଗାର କରିବାକୁ ମଧ୍ୟ ଅନୁରୋଧ କରିଛନ୍ତି। କଟକ ଜିଲ୍ଲା ଉମରରୁ ଅଶିଷ ସାମଲ, ଅର୍ଗସ୍ ନ୍ୟୁଜ୍। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30।